ଆଜି ଶୁଣିବା ଡକ୍ଟର ହରେକୃଷ୍ଣ ମହତାବଙ୍କ ଗାଁ ମଜଲିସ୍ରୁ ତିନି ଅଧ୍ୟାୟର ତୃତୀୟ ଓ ଶେଷ ଅଧ୍ୟାୟ, ଛାତ୍ର ଓ ରାଜନୀତି। ଦୁଇଟି ବିଷୟରେ ଜୟପ୍ରକାଶଙ୍କୁ କେତେକ ସମାଲୋଚନା କରୁଛନ୍ତି। ଗୋଟିଏ ହେଉଛି ତାଙ୍କର ନିର୍ଦ୍ଦଳୀୟ ରାଜନୀତି ଓ ଅନ୍ୟଟି ହେଉଛି ଛାତ୍ରମାନଙ୍କୁ ରାଜନୈତିକ ଆନ୍ଦୋଳନ ପାଇଁ ପ୍ରୋତ୍ସାହନ। ନିର୍ଦ୍ଦଳୀୟ ରାଜନୀତି ସମ୍ବନ୍ଧରେ ଗତକାଲି ଆଲୋଚନା ହୋଇଯାଇଛି। ଆଜି ରାଜନୈତିକ କ୍ଷେତ୍ରରେ ଛାତ୍ରମାନଙ୍କର ଭୂମିକା ହେଉଛି ଆଲୋଚନାର ବିଷୟ। ପ୍ରଥମେ ମନେ ରଖିବାକୁ ହେବ, ରାଜନୀତି କହିଲେ ଦଳମତ ରାଜନୀତିକୁ ବୁଝାଏ ନାହିଁ। ରାଜନୀତି ହେଉଛି ବାସ୍ତବିକ ରାଷ୍ଟ୍ରନୀତି। କି ନୀତିରେ ରାଷ୍ଟ୍ର ପରିଚାଳିତ ହେଲେ ଜନସାଧାରଣଙ୍କର ମଙ୍ଗଳ ସାଧିତ ହେବ, ଏଥିରେ ମତଭେଦ ଘଟି ଦଳ ସବୁର ସୃଷ୍ଟି ହୋଇଛି। କିନ୍ତୁ କାଳକ୍ରମେ ଦଳର ମତ କୁଆଡ଼େ ଚାଲିଯାଉଛି, ରହିଯାଉଛି କେବଳ ଦଳ। ଛଳେ ବଳେ କୌଶଳେ ଦଳକୁ ଶାସନକୁ ଆଣିବା ହେଉଛି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ଦଳ ଛାତ୍ରମାନଙ୍କୁ ବ୍ୟବହାର କରନ୍ତି ବୋଲି ଅଭିଯୋଗ ହୋଇଥାଏ। ଏହି ଅଭିଯୋଗରୁ ସ୍ୱର ଉଠେ, ଛାତ୍ରମାନେ ରାଜନୀତିରେ ଅଂଶଗ୍ରହଣ କରିବା ଉଚିତ ନୁହେଁ। କିନ୍ତୁ ବିଷୟଟିକୁ ଧୀରସ୍ଥିର ଭାବରେ ଚିନ୍ତା କଲେ ଜଣାଯିବ, ଛାତ୍ର ବା ଶିକ୍ଷିତ ଯୁବକ ଶ୍ରେଣୀ ରାଷ୍ଟ୍ରନୀତି ସହିତ ଓତପ୍ରୋତ ଭାବରେ ଜଡ଼ିତ ହେବା ଉଚିତ। କଲେଜ ଓ ବିଶ୍ୱବିଦ୍ୟାଳୟରେ ତାତ୍ତ୍ୱିକ ଦୃଷ୍ଟିରୁ ରାଷ୍ଟ୍ରନୀତି ଆଲୋଚନା କରିବାର ଯେଉଁ ସୁବିଧା ରହିଛି ତାହା ଅନ୍ୟତ୍ର ନାହିଁ। ରାଷ୍ଟ୍ରନୀତି ସମ୍ବନ୍ଧରେ ମତ ଗଠନ କରିବା ପାଇଁ କଲେଜ ଓ ବିଶ୍ୱବିଦ୍ୟାଳୟମାନ ହେଉଛନ୍ତି ପୀଠସ୍ଥଳ। ପରୀକ୍ଷାରେ ପ୍ରଥମ ଶ୍ରେଣୀ ପାଇ ପରେ ଉଚ୍ଚ ପାହ୍ୟା ଅଫିସର ହୋଇଯାଏ ଯଦି ରାଷ୍ଟ୍ରନୀତି ସମ୍ବନ୍ଧରେ କିଛି ଜ୍ଞାନ ନଥାଏ, ତେବେ ସେ ଅଫିସରଙ୍କ ଦ୍ୱାରା ରାଷ୍ଟ୍ରନୀତି କାର୍ଯ୍ୟକାରୀ ହୋଇପାରିବ ନାହିଁ। କେବଳ ଅଫିସର ନୁହେଁ, ଯେଉଁମାନେ ରାଜନୈତିକ କ୍ଷେତ୍ରକୁ ଆସୁଛନ୍ତି ସେମାନଙ୍କର ରାଷ୍ଟ୍ରନୀତି ସମ୍ବନ୍ଧରେ ଯଥେଷ୍ଟ ଜ୍ଞାନ ଆବଶ୍ୟକ। ଅନ୍ୟଥା ସେମାନେ କେବଳ ଯେକୌଣସି ଦଳର ପ୍ରଚାରକ ମାତ୍ର ହୋଇଯିବେ, ହୋଇଯାଉଛନ୍ତି ମଧ୍ୟ। ଏକ ସମୟରେ ଗାନ୍ଧିଜୀ ଛାତ୍ରମାନଙ୍କୁ ତତ୍କାଳୀନ ରାଷ୍ଟ୍ରନୀତି ସମ୍ବନ୍ଧରେ ଉଦ୍ବୁଦ୍ଧ କରାଇଥିଲେ। ସ୍ୱାଧୀନତା ପରେ ମଧ୍ୟ ଛାତ୍ରମାନଙ୍କୁ ରାଷ୍ଟ୍ରନୀତି ସମ୍ବନ୍ଧରେ ଉଦ୍ବୁଦ୍ଧ କରାଇବା ପାଇଁ ବିଭିନ୍ନ ଦଳ ଚେଷ୍ଟା କରିଥିଲେ। ସେହି ସମୟରେ ଛାତ୍ରମାନଙ୍କ ମଧ୍ୟରେ କମ୍ୟୁନିଷ୍ଟ ମତବାଦ, ସାମ୍ୟବାଦ ଓ ଗଣତନ୍ତ୍ରବାଦ ଘେନି ସଂଗଠନ ସବୁ ଗଢ଼ି ଉଠିଥିଲା। କିନ୍ତୁ କାଳକ୍ରମେ ରାଷ୍ଟ୍ରନୀତିଠାରୁ ବିଚ୍ଛିନ୍ନ ହୋଇଯାଇ ଛାତ୍ରମାନେ ନିଜକୁ ଏକ ସ୍ୱତନ୍ତ୍ର ଶ୍ରେଣୀ ମନେକରି ସେହି ଶ୍ରେଣୀର ସୁବିଧା ଅସୁବିଧାକୁ କେନ୍ଦ୍ର କରି ସେଥିରେ ଲିପ୍ତ ହେଲେ ଓ ସେଥିରେ ଯେଉଁ ଦଳଠାରୁ ସାହାଯ୍ୟ ପାଇଲେ ସେହି ଦଳକୁ ସମର୍ଥନ କଲେ, ଓ ତା ବଦଳରେ ଦଳମାନେ ମଧ୍ୟ ସେମାନଙ୍କର ସମର୍ଥନ ପ୍ରଚାର କାର୍ଯ୍ୟରେ ପାଇଲେ। ଏହିପରି ଏକ ସୁବିଧାବାଦର ବାୟୁମଣ୍ଡଳ ସାଧାରଣ ଛାତ୍ର ସମାଜରେ ସୃଷ୍ଟି ହେଲା। ଛାତ୍ରମାନେ ସାଧାରଣ ସମାଜଠାରୁ ବିଚ୍ଛିନ୍ନ ହୋଇଗଲେ। ସେମାନେ ଜନତାର ମୁଖପାତ୍ର ନ ହୋଇ ଜନତାଠାରୁ ଆହୁରି ବେଶୀ ସୁବିଧା ପାଇବାର ହକଦାର ବୋଲି ସେମାନଙ୍କର ଦାବି ହେଲା। ସାଧାରଣ ଲୋକଙ୍କ ପ୍ରତି ସହାନୁଭୂତି, ସାଧାରଣ ଲୋକକୁ ଯଥୋଚିତ ସମ୍ମାନ ଦେବା, ଅନ୍ୟର ସୁବିଧା ଅସୁବିଧା ପ୍ରତି ଦୃଷ୍ଟି ଦେଇ ନିଜକୁ ତଦନୁସାରେ ପରିଚାଳିତ କରିବା, ଏସବୁ ଆଉ ରହିଲା ନାହିଁ। ବସ୍ରେ ଯିବା ଆସିବା ପାଇଁ ଗଣ୍ଡଗୋଳ, ସାଧାରଣ ଦୋକାନୀମାନଙ୍କ ସହିତ କଳିତ କରାଳ, ସିନେମା ଦେଖାରେ ଅନ୍ୟମାନଙ୍କ ସହିତ ମାରପିଟ ଆଦି ଯାହା ସବୁ ଘଟୁଛି, ସେସବୁକୁ ଗଭୀର ଅନୁଧ୍ୟାନ କଲେ ଜଣାଯିବ ଛାତ୍ରମାନେ ମନେ କରୁଛନ୍ତି ସେମାନେ ସମାଜରେ ଏକ ସ୍ୱତନ୍ତ୍ର ଶ୍ରେଣୀ। ଏହି ଶ୍ରେଣୀରୁ ବାହାରି ଯେତେବେଳେ ସେମାନେ ବିଭିନ୍ନ କ୍ଷେତ୍ରରେ ପ୍ରବେଶ କରୁଛନ୍ତି, ସେତେବେଳେ ସାଧାରଣ ଲୋକେ ସେମାନଙ୍କଠାରୁ ସମ୍ମାନ ବା ସହାନୁଭୂତି ପାଉନାହାନ୍ତି। ସାଧାରଣ ଲୋକଙ୍କ ମୁହଁରେ ଭାଷା ଦେବା ପାଇଁ ଲୋକ ବାହାରୁ ନାହାନ୍ତି। ଏହି ହେଉଛି ବର୍ତ୍ତମାନର ସମସ୍ୟା। ଯେକୌଣସି ମତବାଦରେ ଶାସନ ପରିଚାଳିତ ହେଉ ପଛକେ ଶାସନରେ ଯେଉଁମାନେ ଯେକୌଣସି ସ୍ତରରେ ଯିଏ ରହିବେ ସେମାନେ ନିଜକୁ ଜନସାଧାରଣଙ୍କ ସହିତ ଯଦି ମିଶାଇ ଦେଇନପାରିବେ, ଖରା ବର୍ଷାରେ ସୁଖ ଦୁଃଖରେ ଲୋକଙ୍କ ପାଖରେ ଯଦି ଛିଡ଼ା ହୋଇନପାରିବେ, ତେବେ ଶାସନ ଦ୍ୱାରା ଜନକଲ୍ୟାଣ କେବେ ସାଧିତ ହୋଇପାରିବ ନାହିଁ। ଗାନ୍ଧିଜୀ ଯେପରି କହୁଥିଲେ, ଛାତ୍ରମାନେ ସାଧାରଣ ଲୋକଙ୍କ ସାଙ୍ଗରେ ପାଣି କାଦୁଅରେ ଉପାସ ଭୋକରେ ରହିପାରିଲେ ଦେଶର ସ୍ୱାଧୀନତା ଆସିପାରିବ। ରୁଷିଆରେ ଲେନିନ୍ ସେହିପରି କହିଥିଲେ, ଆଜି ଚୀନରେ ମାଓ ସେତୁଙ୍ଗ ତାହା ହିଁ କହୁଛନ୍ତି ଓ କରାଉଛନ୍ତି। ଉଚ୍ଚଶିକ୍ଷା ମୁହଁକୁ ଉପରକୁ କରିଦିଏ, ଲୋକଙ୍କର ପ୍ରଭୁ ହେବା ପାଇଁ ପ୍ରବଳ ଇଚ୍ଛା ଜାଗ୍ରତ ହୁଏ, ମୁହଁକୁ ତଳକୁ କରିବା ପାଇଁ, ପ୍ରଭୁ ନ ହୋଇ ସେବକ ହେବା ପାଇଁ ଉଚ୍ଚଶିକ୍ଷିତ ଯୁବକମାନଙ୍କୁ ସାଧାରଣ ଲୋକଙ୍କ ସହିତ ମିଶି ସେମାନଙ୍କର ସମସ୍ୟା ସହିତ ଜଡ଼ିତ ରହିବାକୁ ହେବ, ତେବେ ଯାଇ ସମାଜର ପୁନର୍ଗଠନ ସମ୍ଭବ। ଏହା ହିଁ ଜୟପ୍ରକାଶ କରୁଛନ୍ତି। ସାଧାରଣ ସମସ୍ୟାଠାରୁ ବିଚ୍ଛିନ୍ନ ହେବା ଫଳରେ ଯୁବକମାନଙ୍କ ମନରେ
ଯେପରି ଏଣେତେଣେ ଚାଲିଯାଉଛି ସେଥିରେ ତ ଭବିଷ୍ୟତ ଅନ୍ଧକାରମୟ ହୋଇଯାଉଛି। ଯେତେ ପରିମାଣରେ ଯେତେ ପ୍ରକାରର ମାଦକ ଦ୍ରବ୍ୟ ବର୍ତ୍ତମାନ ଶିକ୍ଷିତ ଯୁବକମାନଙ୍କ ମଧ୍ୟରେ ବ୍ୟବହୃତ ହେଉଛି ସେଥିରେ ଦେଶର ଭବିଷ୍ୟତ କ'ଣ ହେବ। ଯେଉଁ ଉନ୍ମାଦନା ନାନା ପ୍ରକାର ଅସାମାଜିକ କାର୍ଯ୍ୟରେ ପ୍ରକାଶ ପାଉଛି ସେହି ଉନ୍ମାଦନା ଜନତାର ସମସ୍ୟାର ସମାଧାନରେ ନିୟୋଜିତ ହେବା ପାଇଁ ବିହାରର ଛାତ୍ର ସମାଜ ସ୍ଥିର କରୁଛନ୍ତି ଓ ଜୟପ୍ରକାଶ ତାକୁ ହିଁ ରୂପ ଦେଉଛନ୍ତି। ମୋଟ କଥା, ଶିକ୍ଷିତ ଯୁବକମାନଙ୍କ ମନକୁ ଦେଶର ସମସ୍ୟା ପ୍ରତି ଆକର୍ଷଣ କରିବା ହେଉଛି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଉପରେ ନିର୍ଭର କରେ ଦେଶର ଭବିଷ୍ୟତ। ଶ୍ରୋତାବନ୍ଧୁ, ଏଇଠି ଶେଷ ହେଲା ଡକ୍ଟର ହରେକୃଷ୍ଣ ମହତାବଙ୍କ ଗାଁ ମଜଲିସ୍ର ତିନି ଅଧ୍ୟାୟ। ତିନୋଟି ଯାକ ଅଧ୍ୟାୟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଶ୍ରୁତି ସାହିତ୍ୟରେ ଆପଣମାନେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।